ପୁଣି ଜଳିଲା ଜଙ୍ଗଲ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ହୁ ହୁ ହୋଇ ଜଳୁଛି ଜଙ୍ଗଲ ବର୍ତ୍ତମାନ ସମୟରେ ଚନ୍ଦକା ଡମୁଣାପଡ଼ା ଅଭୟାରଣ୍ୟ ନିକଟରେ ଲାଗିଛି ନିଆଁ ନନ୍ଦନକାନନରୁ ବାଙ୍କୀ ରାସ୍ତାରେ ଥିବା ଜଙ୍ଗଲ ଜଳୁଛି ବଡ଼ ଗଛରେ ମଧ୍ୟ ନିଆଁ ଲାଗିଥିବା ଅନୁମାନ କରାଯାଉଛି ନିଆଁକୁ ନିୟନ୍ତ୍ରଣ ନ କଲେ ଅଭୟାରଣ୍ୟକୁ ବି ନିଆଁ ବ୍ୟାପିବାର ଅନେକ ଭୟ ଦେଖାଦେଉଛି ତେବେ ଏଣେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବାଙ୍କୀ ପ୍ରତିନିଧି କାହ୍ନୁ ବେହେରା ଯୋଡ଼ି ରହିଛନ୍ତି କାହ୍ନୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଚନ୍ଦକା ଡମୁଣା ପଡ଼ା ଅଭୟାରଣ୍ୟ ନିକଟରେ ମଧ୍ୟ ନିଆଁ ଲାଗିଛି ଅଧିକ ସୂଚନା ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ସେଠାରେ କୌଣସି ବନ ବିଭାଗର କର୍ମଚାରୀ ପହଞ୍ଚିଲେଣି କି ଦେଖନ୍ତୁ ମାଧୁରୀ ସାରା ରାଜ୍ୟରେ ଏବେ ସମସ୍ତ ଜଙ୍ଗଲରେ ନିଆଁର ଆବିର୍ଭାବ ବଢ଼ିଥିବା ବେଳେ ଏବେ ବାଙ୍କୀ କହିମୁଣ୍ଡି ନିକଟସ୍ଥ ଯୋଉ ଜଙ୍ଗଲ ଅଛି ଯାହା ଚନ୍ଦକା ଅଭୟାରଣ୍ୟକୁ ଲାଗିକି ରହିଛି ଆଜି ସକାଳୁ ଏଠାରେ ଏକ ନିଆଁର ଧୂଆଁ ପ୍ରଥମେ ଧୂଆଁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ପରେ ଏହା ଏତେ ମାତ୍ରାରେ ବଢ଼ିବାରେ ଲାଗିଲା ତାର ପ୍ରାଦୁର୍ଭାବ ବା ଅଗ୍ନିର ଅଗ୍ନି ଏତେ ଜାଗାରେ ମାଡ଼ିବାକୁ ବସିଲା ମାଡ଼ି ଆଗକୁ ଆଗକୁ ମାଡ଼ିଲା ଯେ ଏବେ ସାରା ଜଙ୍ଗଲ ଏବେ ସମ୍ପୂର୍ଣ୍ଣ ଭାବେ ଜଳିବାର ଦୃଶ୍ୟ ସାମ୍ନାକୁ ଆସିଛି ତ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଖବର ପାଇ ବାଙ୍କୀ ଡମପଡ଼ା ଅଗ୍ନିଶମ ବିଭାଗ ବର୍ତ୍ତମାନ ଏଠାରେ ପହଞ୍ଚିଛି ଏବଂ ଯୋଉ ମାତ୍ରାରେ ବର୍ତ୍ତମାନ ଅଗ୍ନି ବା ନିଆଁ ଆଗକୁ ଆଗକୁ ମାଡ଼ୁଛି ତ ଜଙ୍ଗଲ ଯେହେତୁ ଖରାଦିନ ବର୍ତ୍ତମାନ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ଶୁଖିକି ପଡିଥିଲା ଏବେ ନିଆଁ ଆଗକୁ ଆଗକୁ ମାଡ଼ୁଛି ଯାହାକୁ ନିୟନ୍ତ୍ରଣ କରିବା ଗୋଟେ ପକ୍ଷ ଯଦି ଆମେ କହିବା ଅସମ୍ଭବ ପରି ଲାଗୁଛି କିନ୍ତୁ ଦମପଡ଼ା ଗୋଟିଏ ବିଭାଗ ଦମକଳ ବିଭାଗ ବର୍ତ୍ତମାନ ଏ କାର୍ଯ୍ୟରେ ଲାଗିଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ତାଙ୍କ ହାତକୁ ଆସିନାହିଁ ବୋଲି କହିବା ମାଧୁରୀ ନିହାତି ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇ ପାରି ନାହିଁ ଅର୍ଥାତ୍ ଇଏ ଯେଉଁ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ବୋଲି ଆମେ କହିପାରିବା ଏବଂ ବଡ଼ ଧରଣରେ ବଡ଼ ବଡ଼ ଗଛରେ ମଧ୍ୟ ନିଆଁ ଲାଗିଥିବା କୁହାଯାଉଛି କିନ୍ତୁ ଜାଣିବାକୁ ଚାହିଁବୁ କାହ୍ନୁ ବର୍ତ୍ତମାନ ସମୟରେ ସେଠାରେ କୌଣସି ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି କି ଏବଂ କୌଣସି ଅନୁଧ୍ୟାନ କରାଯାଇଛି କି ନିଆଁ ସେଠାରେ କିଭଳି ଲାଗିଲା ସେ ନେଇ କୌଣସି ସୂଚନା ଆସି ପହଞ୍ଚିଛୁ କି ଦେଖନ୍ତୁ ମାଧୁରୀ ଆମେ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ନିଆଁର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ତ ସ୍ଥାନୀୟ ଲୋକଙ୍କର ଏଠି ମଧ୍ୟ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳୁଛି କାହିଁକି ନା ଏଠି ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ କୌଣସି କର୍ମଚାରୀ ଏଠାରେ ପହଞ୍ଚି ନାହାନ୍ତି ଖବର ପାଇ କେବଳ ଯାହା ଦମକଳ ବାହିନୀ ଦମପଡ଼ା ପାଖରେ ଯୋଉ ଡମପଡ଼ା ଅଗ୍ନିଶମ ବିଭାଗ ଅଛି ସେର ଗୋଟିଏ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି ଯିଏକି ସେ ଟିମ୍ ବର୍ତ୍ତମାନ ସୁଦ୍ଧା ଏ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିପାରି ନାହିଁ ଯଦି ଆମେ କହିବା ବନ ବିଭାଗର କୋଉଠି ନା କୋଉଠି ଠିକଣା ଜାଗାରେ ପହଞ୍ଚି ନାହିଁ ଯୋଉଠି ଲୋକ ଯାହା ବି ଏବେ ବି ସୁଦ୍ଧା ଲୋକ ଗୋଟେ ପ୍ରକାର ଉତ୍ତେଜନା ରହିଛି କାହିଁକି ନା ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚିନି ଏବଂ ଯେଉଁ ଦମକଳ ବିଭାଗ ଏଠି ପହଞ୍ଚିଛି ତାହା ମଧ୍ୟ ଅଗ୍ନିକି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରୁ ନାହିଁ ନିଆଁକୁ ସଫଳ କରାଯାଇ ପାରି ନାହିଁ ଯଦିଓ ବର୍ତ୍ତମାନ ସମୟରେ ସେଠାରେ ଉତ୍ତେଜନା ଲାଗି ରହିଛି କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ ବା ଅଧିକାରୀ ସେଠାରେ ପହଞ୍ଚି ପାରିନାହାନ୍ତି ଏବଂ ସେଠାରେ ନିଆଁ କିଭଳି ଲାଗିଲା ସେ ନେଇ ମଧ୍ୟ କୌଣସି ସୂଚନା ଆସି ପହଞ୍ଚି ପାରୁନାହିଁ କିନ୍ତୁ ବର୍ତ୍ତମାନ ଯାହା ସୂଚନା ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟରେ ନିଆଁ ଲାଗିଛି ଏବଂ ନିଆଁକୁ ଯଦି ନିୟନ୍ତ୍ରଣ କରାନଯାଏ ତେବେ ଅଭୟାରଣ୍ୟକୁ ମଧ୍ୟ ନିଆଁ ବ୍ୟାପିବାର ବେଶ ଭୟ ଦେଖାଦେଉଛି ବହୁତ ବହୁତ ଧନ୍ୟବାଦ କାହ୍ନୁ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ